ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଚାଲନ୍ତୁ ଗୋପାଳଜୀଙ୍କୁ ଦର୍ଶନ କରିବା। ଭାଉଜଙ୍କର ମୋର ଏଇଟା ରାତିରୁ ହିଁ ପ୍ଲାନିଂ ଥିଲା, ତ ସେଥିପାଇଁ ଆମେ ସକାଳୁ ଜଲ୍ଦି ଉଠିକି ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଏଇଟା ମୋର ସେକେଣ୍ଡ ବ୍ଲଗ୍, ତ ସେଥିପାଇଁ ଆପଣମାନଙ୍କୁ ଛୋଟ ଅନୁରୋଧ କରିବାକୁ ଚାହୁଁଛି କି ଭିଡ଼ିଓଟିକୁ ସ୍କିପ୍ ନକରି ଯେମିତିକି ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖନ୍ତୁ। ଓଡ଼ିଶାର ପବିତ୍ର ଭୂମି ପୁରୀ ଜିଲ୍ଲା ସ୍ଥିତ ସାକ୍ଷୀଗୋପାଳରେ ବିରାଜମାନ ଅଛନ୍ତି ଶ୍ରୀ ଗୋପାଳଜୀ, ଭକ୍ତଙ୍କ ଅତୁଟ ବିଶ୍ୱାସ ଓ ସତ୍ୟର ଚିରନ୍ତନ ପ୍ରତୀକ। ଆପଣମାନେ ଜାଣନ୍ତି କି, କିମ୍ବଦନ୍ତୀ କହେ, ନିଜ ଭକ୍ତଙ୍କ ସତ୍ୟକୁ ପ୍ରମାଣ କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଗୋପାଳ ରୂପରେ ପଦଯାତ୍ରା କରି ସାକ୍ଷୀ ଦେଇଥିଲେ। ସେହି ଅଲୌକିକ ଘଟଣାର ସ୍ମୃତିରେ ଏହି ସ୍ଥାନର ନାମ ହୋଇଛି ସାକ୍ଷୀଗୋପାଳ। ଏହି ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତ କେବଳ ଦର୍ଶନ ନୁହେଁ, ବରଂ ଅନୁଭବ କରନ୍ତି ଏକ ଅବର୍ଣ୍ଣନୀୟ ଶାନ୍ତି, ଭକ୍ତି ଓ ଆଧ୍ୟାତ୍ମିକ ଆନନ୍ଦ। ଠାକୁରଙ୍କୁ ଦର୍ଶନ ସାରି ଘରକୁ ଫେରିବା ବାଟରେ ମଉନେଇ ମାଆଙ୍କ ମନ୍ଦିରକୁ ମଧ୍ୟ ଆମେ ଯାଇଥିଲୁ। ଆଉ ତାପରେ ଆମର ଟିକେ ଇଚ୍ଛା ହେଲା ସକାଳୁ ସକାଳୁ ଟିକେ ବାହାରେ ଚାହା ପିଇବା ପାଇଁ। ଆମେ କେବେ ପିଉନା, ବାସ୍ ଏମିତି ହିଁ ଖୁସିରେ ପିଇଦେଲୁ। ଗଲାବେଳେ ବି ଟ୍ରେନ୍ ଯାଉଥିଲା, ଆସିଲା ବେଳେ ବି ଟ୍ରେନ୍ ଯାଉଛି। ଆଜି ଥିଲା ବାହୁଡ଼ା ଯାତ୍ରା। ତ ଘରେ ପହଞ୍ଚି ଘର ଠାକୁରଙ୍କୁ ପୂଜା ସାରି ଭାଉଜଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ହାଲୁଆ। ଏଇଠି ଭିଡ଼ିଓଟିକୁ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି